ଆଜି ଆପଣଙ୍କୁ ଏମିତି ଦୃଶ୍ୟ ଦେଖେଇବୁ, କରୋନା ମହାମାରୀ ପରେ ମରୁଡ଼ିର କରୁଣ ଦୃଶ୍ୟ। ଏ ହେଉଛି ସିମୁଳିଆ ବ୍ଲକ, ବାଙ୍ଗର ଖଡ଼ଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବଣା ଗ୍ରାମର ଏ ହେଉଛି କିଛି ମରୁଡ଼ି ଅଞ୍ଚଳର ମରୁଡ଼ି କ୍ଷେତ ଗୁଡ଼ିକର ଦୃଶ୍ୟ, ଯାହାକୁ ଆପଣ ଭିଡ଼ିଓରେ ଦେଖୁଛନ୍ତି। ଏଇ ସିମୁଳିଆ ବ୍ଲକ ଅନ୍ତର୍ଗତ କ'ଣ ଗୋଟେ ହବ। ବାଙ୍ଗର ଖଡ଼ଗଡ଼ିଆ ଗ୍ରାମ ପଞ୍ଚାୟତର ବଣା ଅଞ୍ଚଳର ଅଧିକନ୍ତୁ ଯଦି ଦେଖାଯାଏ, ପାଖାପାଖି 30ରୁ 40 ଏକର ଜମିକୁ ନେଇ ଗୋଟିଏ ଲିଫ୍ଟ ଇରିଗେସନ୍ ପଏଣ୍ଟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଏ ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଲରେଡ଼ି ବସି ସାରିଛି। ବିଦ୍ୟୁତ ଯୋଗାଯୋଗ, ଅର୍ଥାତ୍ ବିଦ୍ୟୁତ କନେକ୍ସନ୍, ପାୱାର ସପ୍ଲାଏ ମଧ୍ୟ କନେକ୍ସନ୍ ଦିଆଯାଇଛି। କିନ୍ତୁ ଏକୁ ପାଣି ପଞ୍ଚାୟତକୁ ମଧ୍ୟ ସମର୍ପଣ କରିବାର ନୋଟିସ୍ କାନ୍ଥରେ ଲଗାଯାଇଛି। କିନ୍ତୁ ଏଇ ପାଣି ପମ୍ପ ହାଉସ୍ର ବା ଲିଫ୍ଟ ଇରିଗେସନ୍ ହାଉସ୍ରେ ଚାବି କେଉଁ ଅଥରିଟିଙ୍କ ପାଖରେ ରହିଛି, ତାହା ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଜଣାପଡ଼ିଲା ନାହିଁ। ପାଖାପାଖି 55 ଜଣ ଚାଷୀ ଏଥିରେ ହିତାଧିକାରୀ ହେବେ, ଉପକାର ପାଇବେ। ଆପଣମାନେ ଦେଖୁଛନ୍ତି, ମରୁଡ଼ିର ଇଏ ହେଉଛି କରାଳ ଦୃଶ୍ୟ। ବିଲରେ ପାଣି ନାହିଁ, ଆଣ୍ଠୁଏ ଲେଖାଏ ଘାସ। କେତେ କେତେବେଳେ ଶ୍ରାବଣ ମାସର ଝିପିଝିପି ବର୍ଷା ତ କେତେବେଳେ ମଥାଫଟା ଖରା। ସବୁବେଳେ ଦେଖାଯାଉଛି, ଝିପିଝିପି ବର୍ଷାରେ ମାଟି ଭିଜୁନାହିଁ, ଧୂଳି ଭିଜୁନାହିଁ, କିନ୍ତୁ ମଥାଫଟା ଖରାରେ ମାଟି ଟାଣ ହେଇଯାଉଛି, ଶୁଖିଯାଉଛି। ତେବେ ଏଇଭଳି ପରିସ୍ଥିତିରେ ଚାଷୀ ମଥାରେ ହାତ ଦେଇ ବସିଛି। ହଳ କିପରି କରିବ, ବିହନ କିପରି ଉପାଡ଼ିବ? ବାଧ୍ୟ ହୋଇ ମଟର ପମ୍ପ ଲଗେଇ ସେଥିରେ ପାଣି ବହି ତଳାକୁ ତଳା ଉପାଡ଼ୁଛି, ପୁଣି ହଳ ବି ମଧ୍ୟ କରୁଛି। କିନ୍ତୁ ସରକାରୀ ବ୍ୟବସ୍ଥାରେ ଗୋଟିଏ ଇରିଗେସନ୍ ପଏଣ୍ଟ ଏହି ଗ୍ରାମରେ ବସାଯାଇଛି। ଏହି ଇରିଗେସନ୍ ପଏଣ୍ଟରେ ଆପଣ ଦେଖୁଛନ୍ତି, କବାଟରେ ତାଲା ଝୁଲିଛି। ନା ସରକାରଙ୍କର ଚିନ୍ତା, ସେ ବିଭାଗର ଚିନ୍ତା, ପାଣି ଲିଫ୍ଟ ଇରିଗେସନ୍ ବିଭାଗର ଚିନ୍ତା, ନା ପାଣି ପଞ୍ଚାୟତକୁ, ଯେଉଁ ପାଣି ପଞ୍ଚାୟତକୁ ସମର୍ପଣ କରାଯାଇଛି ସେ ପାଣି ପଞ୍ଚାୟତର ଦାୟିତ୍ୱରେ ଥିବା କୌଣସି ଲୋକର ଚିନ୍ତା। ତେବେ ଏଇଭଳି ଅବସ୍ଥାରେ ଆପଣମାନେ ଦେଖୁଛନ୍ତି, ଲିଫ୍ଟ ଇରିଗେସନ୍ ପଏଣ୍ଟ ଚାରିପାଖରେ କିପରି ଲତା ଗୁଡ଼ିକ, ଗଛ ଗୁଡ଼ିକ ମାଡ଼ି ବସିଛି, ଘରଟିକୁ ମାଡ଼ି ବସିଛି। ଏଥିସହିତ ଟ୍ରାନ୍ସଫର୍ମର ଲାଗିଛି ଏବଂ 11 କେଭି ଲାଇନ୍ ମଧ୍ୟ କନେକ୍ସନ୍ କରାଯିବାକୁ ତାର ଟଣାଯାଇଛି। ତେବେ ବିଦ୍ୟୁତ ଚାର୍ଜ ବି ତାକୁ ଦିଆଯାଇ ନାହିଁ। କିଭଳି ଲତା ଗୁଡ଼ିକ, ଗଛ ଗୁଡ଼ିକ ସେଇ ସବଷ୍ଟେସନ୍ ଉପରେ ମାଡ଼ି ବସିଛି। ଏ ହେଉଛି ବିଦ୍ୟୁତ ବିଭାଗର କଥା, ଏ ହେଉଛି ପାଣି ପମ୍ପ ହାଉସ୍ ବିଭାଗର କଥା। ତେବେ ଯେଉଁ ଏ ମରୁଡ଼ିକୁ ଦୂର କରିବା ପାଇଁ ଏହି ବ୍ୟବସ୍ଥା ସରକାରଙ୍କର କରାଯାଇଥିଲା, ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଏହା କୌଣସି ଚାଷୀମାନଙ୍କର ବ୍ୟବସ୍ଥା ଲାଗିପାରିଲା ନାହିଁ, ଅଚଳ ହୋଇ ପଡ଼ି ରହିଛି। ତେବେ ଆଜି ଚଳିତ ବର୍ଷ ଏ ଶ୍ରାବଣ ମାସର ବର୍ଷା ନଥିବାରୁ, ଅଷାଢ଼ ଶ୍ରାବଣରେ ବର୍ଷା ନଥିବାରୁ ବିଲ ଗୁଡ଼ିକ ପଡ଼ିଆ ପଡ଼ିଛି, ଘାସ ଆଣ୍ଠୁଏ ଛିଡ଼ା ହୋଇଛି, ତଳା ରହିଛି, ଚାଷୀ ଉପାଡ଼ି ପାରୁନାହିଁ, ରୁଆ ହୋଇପାରୁନାହିଁ। ଟ୍ରାକ୍ଟରରେ ଶୁଖିଲା ହଳ କଲା ଭଳି କାଦରେ ଘୋଷାଡ଼ି ଘୋଷାଡ଼ି ଟ୍ରାକ୍ଟର ଫାଳ ହଳ କରୁଛି। ତେବେ ଏଇଭଳି ଚାଷୀ କେତେବେଳେ ମଟର ପମ୍ପରେ ପାଣି ବହୁଛି ତ କେତେବେଳେ ମଥାର ହାତ ଦେଇ ବସିଛି। କ'ଣ କରିବ? ନା ଚାଷ କରିବ ନା ଛାଡ଼ିଦେବ? ଏଇଭଳି ଦୋଦୁଲ୍ୟମାନ ଅବସ୍ଥା ଭିତରେ ଚାଷୀ ଗତି କରୁଛି। ତେବେ ଯେତିକି ପରିମାଣରେ ବର୍ଷ ବର୍ଷା ହେବାର ଥିଲା, ସେତିକି ହେଇନାହିଁ। କହିବାର ତାତ୍ପର୍ଯ୍ୟ, ଏଥିରେ ବିଭାଗୀୟ କର୍ତ୍ତୃପକ୍ଷମାନେ ଦୃଷ୍ଟି ଦେବେ କି, ଯେଉଁଭଳି ଏ ଲିଫ୍ଟ ଇରିଗେସନ୍ ପଏଣ୍ଟଟି ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଘରରେ ତାଲା ଝୁଲା ଝୁଲା ଯାଇଛି, ମଟରକୁ ଟେଷ୍ଟ କରାଯାଇ ନାହିଁ, ପାଣି କଢ଼ାଯାଉ ନାହିଁ। ଚାଷୀକୂଳ ହଇରାଣ ହେଉଛନ୍ତି। ତେବେ ଏଥିପାଇଁ କ'ଣ ସରକାରଙ୍କର ବିଭାଗୀୟ କର୍ତ୍ତୃପକ୍ଷଙ୍କର ସୁଦୃଷ୍ଟି ପଡ଼ିବ କି? ତେବେ ଚାଷୀମାନଙ୍କର ଭାଗ୍ୟ କ'ଣ ପରିବର୍ତ୍ତନ ହେବ କି? ଆଜି ଆପଣ ଦେଖୁଛନ୍ତି କରୋନା ମହାମାରୀ ପରେ ମରୁଡ଼ିର କରାଳ ଦୃଶ୍ୟ। ସତେ ଅବା ବିପତ୍ତି ପରେ ବିପତ୍ତି ମାଡ଼ି ବସୁଛି ମଣିଷ ମଥା ଉପରେ, ଚାଷୀର ମଥା ଉପରେ। ସେ ଖାଇବ କ'ଣ? ସେ ପିନ୍ଧିବ କିପରି? ସେ ଔଷଧ ପାଇବ କିପରି? ତା ଗୁଜୁରାଣ ମେଣ୍ଟେଇବ କିପରି? ପରିବାର ଚଳେଇବ କିପରି? ଚାଷୀର ଏଇ ଦୁଃଖ ସମୟରେ ବିଭାଗୀୟ କର୍ତ୍ତୃପକ୍ଷ ବା ସରକାର ସାଥୀ ହେବେ କି? ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ମରୁଡ଼ି କରିବ, ପାଣି ନାହିଁ ଆଉ।